ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ଉଠିକି ମୁଁ ଚାହା ଟିକେ ବସେଇ ଦେଇଥିଲି। ଚାହା ପିଆ ପିଇ କରି ଆମେ ବାହାରି ପଡ଼ିଥିଲୁ ଆମ ଲକ୍ଷ୍ୟସ୍ଥଳକୁ। କୋଉ ଜାଗାକୁ ଯାଉଛୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଗରେ ମୋ ଭଉଣୀ ଯାଉଛି। ସିଏ କି ସୁନ୍ଦରପଦାରେ, ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗାରେ ମୋ ମଝିଆ ଭଉଣୀ ଗୋଟେ ଘର କିଣିଛି। ସେ ଘରର କାମ କୋଉ ଯାଏଁ ଗଲାଣି, ଆମେ ବାହାରି ପଡ଼ିଥିଲୁ ଦେଖିବାକୁ। ଘରର ସିଚୁଏସନ କିଛି ଏମିତି ଥିଲା। ଜୋରସୋର କାମ ଚାଲିଥିଲା, ଯେହେତୁ ଆଗକୁ ପ୍ରତିଷ୍ଠା ଅଳ୍ପ ଦିନ ରହିଲା, ସେଇ ଯୋଗୁ କାମ ଚାଲିଥିଲା। କାମ ସରିଲା ପରେ ଆମେ ପଳେଇ ଆସିଥିଲୁ ଏକ ଷ୍ଟେସନାରୀ ଦୋକାନ। ସେଇଠୁ କାମ ସାରି ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ରୋଷେଇରେ ଲାଗି ପଡ଼ିଥିଲୁ। ଏଠି ମୋ ଝିଅକୁ ମୁଁ ଦେଇ ଦେଇଥିଲି ପିଆଜ ଟମାଟୋ କାଟିବାକୁ। ତାପରେ ଏପଟେ ଦେଖନ୍ତୁ, ଆମ ଗୋଲ୍ଡି ମହାଶୟ କେମିତି ସମସ୍ତଙ୍କୁ ଅନେଇଛନ୍ତି, କଣ କରୁଛନ୍ତି ସମସ୍ତେ ବୋଲି ସେ କାବା ହେଇକି ଅନେଇଛନ୍ତି। ଖାଇବାରେ ମୁଁ ଆଜି କରିଥିଲି ଆଳୁ ଭର୍ତ୍ତା, ବାଇଗଣ ବେସନ ଗୋଳେଇକି ଛାଣି ଦେଇଥିଲି, ଭାତ ଡାଲି କରିଥିଲି। ତ ଆମେ ସମସ୍ତେ ଏଇଠି ଲାଗି ପଡ଼ିଥିଲୁ ମିଶିକି ଖାଇବାରେ। ଜବରଦସ୍ତ ଗୋଟେ ପାଗ ବନା ହେଇଥିଲା। ତା ସହିତ ଭାତ, ଡାଲି, ବାଇଗଣ ବେସନ ଗୋଳେଇକି ଛାଣିଥିଲି, ଆଳୁ ଭର୍ତ୍ତା, ନାନୀ ପଖାଳ ଭାତ ଧରିଥିଲା, ଡାଲି ସବୁ ଧରିକି ବସି ପଡ଼ିଥିଲି ଏଇଠି ଖାଇବାକୁ। ତ ଦେଖନ୍ତୁ, ପାଗଟା ପୁରା ମଜାଦାର ବନିଆରେ ଲାଗି ପଡ଼ିଥିଲି। ଏଇଠି ଦେଖନ୍ତୁ, କାମ ସରିଲା। କାମ ସରିଲା ପରେ ମୁଁ ବାସନ ମାଜି ସବୁ ଯିଏ ଯାହା ଜାଗାରେ ଥୋଇ ଦଉଥିଲି। ଥୋଇ ସାରିବା ପରେ ମୁଁ ଆଗକୁ କଣ କରୁଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସରିଲା। ତାପରେ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛିଦେଲି। ଖିଆ ପିଆ ସରିଲା ପରେ ପୋଛାପୋଛି କରିଦେଲି, ବହୁତ ବଢିଆ ଲାଗିଥାଏ। ତାପରେ ଏପଟେ ଦେଖନ୍ତୁ, ଗୋଲ୍ଡି ସହିତ ମୋ ଝିଅ ଲାଗି ପଡ଼ିଥିଲା ଖେଳିବାରେ। ସେ କେମିତି ହଉଛି ଦେଖନ୍ତୁ, ବଢିଆ କ୍ୟୁଟ୍ ହେଇଛି। ତାପରେ ଏପଟେ ମୋ ଝିଅ ମାନେ ବାହାରି ପଡ଼ିଲେ ଟ୍ୟୁସନ। ଟ୍ୟୁସନ ଗଲେ, ତାପରେ ମୁଁ ଏପଟେ ପଳେଇ ଆସିଲି ବାହାରକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କାଶତଣ୍ଡି ଫୁଲରେ ପରିପୂର୍ଣ୍ଣ ହୋଇଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଏତିକିରେ ରଖୁଛି, ବାଏ, ଜୟ ଜଗନ୍ନାଥ।